ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସେଇ ପ୍ରିୟ ରସିପିକା। ତ ବହୁତ ଦିନ ପରେ ମୁଁ ବି ଆଜି ଆସି ଟିକେ ବୁଲିବା ପାଇଁ ଆସିଛି। ତ କେଉଁ ଜାଗା ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ମୁଁ ଆସି ମାନେ ସବୁ କାମ ସାରି ସୁରା ଦେଇକି ଆଗେ ପ୍ରଥମେ ତ ମନ୍ଦିର ଚାଲି ଯାଇଥିଲି। ତ ଯେଉଁ ବାଟରେ ଯିବା କଥା, ମୁଁ ଯେଉଁଠିକି ଯାଉଛି ସେଠି କହୁଛି। ତ ଯେଉଁ ବାଟରେ ଯିବା କଥା, ସେଠି ଆମର ମନ୍ଦିରଟା ପରେ ଗାଁ ମନ୍ଦିର, ତ ସେଠି ଆମେ ପଳେଇ ଯାଇଥିଲୁ। ତ ତା ପୂର୍ବରୁ ଏଇ ଫଳଟି ଯେଉଁ ଦେଖେଇଲି, ସେଇ ଫଳଟିର ନାଁ କ'ଣ ଆଉ କ'ଣ ସେଇଟା ମୋତେ କହିବେ ନିଶ୍ଚିତ କମେଣ୍ଟରେ। ତ ତାପରେ ଏଠି ଆସି ଆମେ ଠାକୁରଙ୍କୁ ଜୁହାର ହେଇକରି ମମିଙ୍କର ମୋର, ତ ମମିଙ୍କର ମୋର ଆମେ ଟିକେ ଏଠି ଟିକେ ଭିଡ଼ିଓ କରିଦେଇଥିଲୁ। ତ ଏଠି ଦର୍ଶନ ପାଇଁ ବି ମାନେ ସକାଳୁ ମନ୍ଦିରଟା ଗଲେ ବହୁତ ଶାନ୍ତି ଲାଗେ। ଆଉ ମାନେ ଯେଉଁମାନେ ବି ମନ୍ଦିର ଯାଉଥିବେ, ସେମାନେ ଜାଣିଥିବେ ନିଶ୍ଚିତ। ମୋତେ ତ ବହୁତ ଭଲ ଲାଗେ। ମୁଁ ଯେତେ ଥର ଗଲେ ବି ମନ ପୁରା ଶାନ୍ତି ହେଇଯାଏ। ଯେତେ ଦୁଃଖ ମନରେ ଥାଉ, ପୁରା ଖୁସି ବି ହେଇଯାଏ। ଯେତେ ଦୁଃଖରେ ଥାଏ, ସବୁବେଳେ ହସ ବି ଥାଏ। ମୋତେ ଭଲ ଲାଗେ ଗଲେ। ତାପରେ ଆମେ ଏଠି ବସି ଯାଇଥିଲୁ ବସ୍ରେ। ତ ବସ୍ରେ ବସିବା ସମୟରେ ବହୁତ ସାରା ଗଛ ଦେଖାଯାଉଥିଲା ରାସ୍ତାରେ, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ତା ଭିତରେ ମୁଁ କହିଦେଉଛି ମୁଁ କୁଆଡ଼େ ଯାଉଛି। ମୁଁ ଆଜି ଟିକେ ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱରର ଗୋଟେ ମିଟିଂ ଅଛି। ଆପଣମାନେ ଭାବୁଛନ୍ତି ନା ମୁଁ କେଉଁ ମିଟିଂ ଯାଉଛି? ତ କିଛି କଥା ନାହିଁ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ, ମୁଁ ଆପଣମାନଙ୍କୁ ଜଣେଇବି ମୁଁ କେଉଁ ମିଟିଂରେ ଯାଉଛି ଆଉ କ'ଣ କରିବି। ଆଉ ହଁ, ମୁଁ କିଛି ଜବ୍ କରୁନି, କାରଣ ମୁଁ ଏହା ପଢ଼ୁଛି, କିଛି ଜବ୍ କରୁନି। ଆଉ ସେଇ ମିଟିଂଟା କ'ଣ ପାଇଁ, କେଉଁଥି ପାଇଁ, ସେଟା ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ତାପରେ ମୁଁ ମାନେ ମଜା କରିଦେଇଥିଲି ସବୁ। ମାନେ ଗୋଟେ ବସ୍ରେ ଆମେ ମିନିମମ୍ 60 ଜଣ କି ବେଶୀ ଯାଇଥିଲୁ ସେ ଗୋଟିଏ ବସ୍ରେ। ତ ମିଟିଂ ଥିଲା ସେଠି। ଆଉ ସେଇଟା ନିଶ୍ଚିତ ଭାବରେ ଯେଉଁମାନେ ଜାଣିଛନ୍ତି କି ଯେଉଁମାନେ ଜାଣିନଥିବେ, ସେମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ସେଇ ଯେଉଁ SUCI, ସେ ମିଟିଂର ନାଁ ହେଉଛି SUCI ପାର୍ଟିର ମିଟିଂକୁ ମୁଁ ଯାଇଥିଲି। ତ ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏଠି ଦେଖନ୍ତୁ କେତେ ସାରା ଲୋକ ଆସିଥିଲେ। ମାନେ ଏତେ ସାରା ଲୋକ ଆସିଲେ ଯେ ମୁଁ ଆଉ ଲାଇନ୍ରେ ଚାଲିପାରିଲିନି। ତ ମୁଁ ବାହାରକୁ ପଳେଇ ଆସିକି ତାଙ୍କ ସହିତ ଚାଲିନି, ସେମାନେ ଲାଇନ୍ରେ ଗଲେ। ବହୁତ ବଡ଼ ମାନେ ମିଟିଂଟା ହେଉଥିଲା, ବହୁତ ରାଲି, ଏତେ ସଂଖ୍ୟାରେ ଲୋକ ଆସିଥିଲେ। ମାନେ ଯେମିତି ଗୋଟେ ଭଲ କାମ ହେଲେ ବି ଏତେ ଆସିବେନି, ଏତେ ଲୋକ ଆସିଥିଲେ। ସେମାନେ ବି ନିଜ ହାତରୁ ଗାଡ଼ି ଖର୍ଚ୍ଚ କରିକି ଆସିଛନ୍ତି। କେତେ ଦୂରରୁ ସେମାନେ ଆସିଥିବେ ସବୁ। ଆମେ ବି ଯେମିତି ଯାଇଛୁ, ସେମାନେ ବି ଆସୁଥିବେ। ତ କିଛି କଥା ନାହିଁ, ଆପଣମାନେ ଯଦି ଚାହୁଁଛନ୍ତି ମୋତେ କମେଣ୍ଟରେ ଜଣେଇବେ, ମୁଁ ନିଶ୍ଚିତ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଜଣେଇବି। ତ ଦେଖନ୍ତୁ, ତାପରେ ଆମେ ଏଠି ମିଟିଂ, କେତେ ଲୋକ ସେଇ ସବୁ ରାସ୍ତାରେ ବସିଗଲେ। ତାପରେ ଆମେ ଟିକେ ମିଟିଂ ସାରି ଦେଇ ଖାଇଦେଲୁ। ଖାଇ ଦେଇ ସାରିକି ଏଠି ଗୋଟେ ମେଳା ପଡ଼ିଥିଲା, ତାକୁ ବି ବୁଲିଲୁ। ଆପଣମାନେ ବି ଯଦି ଚାହୁଁଛନ୍ତି ମୋ ଉପରେ ଏମିତି ବୁଲିବା ପାଇଁ, ବୁଲିବାର ସଉକ ଯେଉଁମାନଙ୍କର ଅଛି, ସେମାନେ ସବୁ ମୋର ମାନେ ବୁଦ୍ଧିରେ ଚାଲିବ, ହେଲା କି। ତାପରେ ଆମେ ଏଇଠି ସବୁ ଟିକେ ବୁଲାବୁଲି କରିଦେଲୁ। ଡ୍ରେସ୍, ଶାଢ଼ୀ, ମୋତେ ତ, ମୁଁ ତ ଯୁଆଡ଼େ ଯିବି ମୋତେ ଖାଲି ଡ୍ରେସ୍ ଆଉ ଶାଢ଼ୀ ହିଁ ଦେଖାହେବ। ଡ୍ରେସ୍ ଗୁଡ଼ା ତ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ମୁଁ ବି ନେଇ ଆସିଛି, 2 ଖଣ୍ଡ ନେଇ ଆସିଛି। ତାପରେ ଏଠି ମମି ବି ଦେଖୁଛନ୍ତି ଶାଢ଼ୀ, ତାଙ୍କୁ ବି ଟିକେ ଭଲ ଲାଗିଲା, ସିଏ ବି 2 3 ଖଣ୍ଡ ନେଇ ଆସିଛନ୍ତି। ସତ କଥା କହିବାକୁ ଗଲେ ଶାଢ଼ୀର ପ୍ରିଣ୍ଟ ଆଉଟ୍ ଗୁଡ଼ା ମୋତେ ବହୁତ କାହିଁ ଭଲ ଲାଗୁଥିଲା। ଏତେ ସୁନ୍ଦର ଲାଗିଲା କ'ଣ ପାଇଁ ମୁଁ ନିଜେ ବି ଜାଣିନି। ତ ଆପଣମାନଙ୍କୁ ଯେଉଁ ମାନେ ଯେଉଁଟା ଭଲ ଲାଗୁଛି, ସେଇଟା ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ବି ଯେଉଁଟା ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ତାପରେ ଏଇଟା ଯେଉଁ ଲେଖା ହେଉଛି ଲେଖାଟା ବୋର୍ଡ଼ଟା, ସେଇଠିକୁ ଆମେ ଯାଇଥିଲୁ, ଟିକେ ଫଟୋ ଉଠେଇଥିଲୁ। ତ ତାପରେ ଏଠି ଯାଇଥିଲୁ ଟିକେ ରାମ ମନ୍ଦିର। ତ ରାମ ମନ୍ଦିର ସେଠି ମାନେ ବସ୍ ଭିତରୁ ଭିଡ଼ିଓ କରିଦେଇଛି, ଭିତରକୁ ମୋବାଇଲ ନେଇନଥିଲି, ତ ଭିଡ଼ିଓ କରିନି। ତ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଛତିଆ ବଟ। ତ କେଉଁମାନେ ଏଠି ଛତିଆ ବଟ ଯାଇଛନ୍ତି, ଛତିଆ ବଟରେ କ'ଣ କ'ଣ ସବୁ ମାନେ ଭଲ ଲାଗେ, ସେମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ତାପରେ ଆମେ ଛତିଆ ବଟରୁ ଆସିସାରିକି ପଳେଇ ଆସିଲୁ ଘରକୁ। ତ ଛତିଆ ବଟରୁ ଆଣିଥିବା କାକରା ମୋତେ ତ ବହୁତ ଭଲ ଲାଗେ, ଆଉ ମୁଁ ସେଠି ଘରେ ପହଞ୍ଚି ସାରିକି ଖାଇ ବି ଦେଲେଣି। ତ ଆପଣମାନେ ବି ଯାଆନ୍ତୁ ଛତିଆ ବଟ, ଖାଇବେ ଆଉ ବୁଲାବୁଲି କରନ୍ତି। ରହିଲି, ଜୟ ଜଗନ୍ନାଥ।